ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ବୁଡ଼ାନ ପଞ୍ଚାୟତ ସମିତି ତଥା ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ତଥା ଅଞ୍ଚଳର ବୃନ୍ଦ ବନିତାଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଓ ନୂଆଖାଇ ଜୁହାର। ମୁଁ ମୋର ଇଷ୍ଟ ଦେବୀ ମା' ଦ୍ୱାରସନୀ ତଥା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରେ କି ମୋର ଅଞ୍ଚଳବାସୀଙ୍କ ପାଇଁ ଉକ୍ତ ନୂଆଖାଇ ପର୍ବଟି ସୁଖ ଶାନ୍ତି ଓ ଭାଇଚାରା ପର୍ବ ହେଉ। ମା' ଦ୍ୱାରସନୀ ସମସ୍ତଙ୍କୁ ଘଣ୍ଟ ଗୋଡ଼ାଇ ରଖିଥାଉ, ଯେମିତି ସମସ୍ତେ ଖୁସିର ସହିତ ଭାଇଚାରା ରକ୍ଷା କରି ନବାନ୍ନ ଭକ୍ଷଣ କରନ୍ତୁ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।